ଦେଖନ୍ତୁ ଏଇଟା ମୁଁ ଲଗେଇଥିଲି ବହୁତ ଦିନ ପୂର୍ବେ ଛୋଟ ହେଇଥିଲା ବେଳେ। ଦେଖନ୍ତୁ ଏବେ ଅଁଳା କୋଳି ହେଲାଣି। ଏମିତି ଦେଖନ୍ତୁ ଅଁଳା ଗଛଟା ଏବେ ସଫାରେ ଲାଗିଯିବ। ଆମେ ପନିପରିବା ଲଗାଇବୁ କାରଣ ଦେଖୁଛନ୍ତି ଆପଣମାନେ ତ ପନିପରିବା କେମିତି ରେଟ୍। ତ ଦେଖିବେ ବର୍ତ୍ତମାନ କେମିତି ହେଇଛି ଏଇ ଦେଖିବେ ଆପଣଙ୍କୁ। ଲେମ୍ବୁ ଗଛ ଲେମ୍ବୁ ହେଉନି କ'ଣ ପାଇଁ ହେଉନି ମୁଁ ବି ଜାଣିପାରୁନି। ପ୍ରାୟ ଗଛ ଜାମ୍ ଲାଗିଛି ବୋଲି ସେଥିପାଇଁ ହେଇପାରୁନି। ପାଇନାପଲ୍ ଗଛ ଲଗେଇଛୁ ସେଟା ଆପଣ ଦେଖୁଛନ୍ତି। ତ ବର୍ତ୍ତମାନ ଏଇ ଯେମିତି ଦେଖାହେଉଛି ବର୍ଷା ଦିନ ପାଇଁ ରଖିଥିଲୁ ଆମେ ଛତୁ ହୁଏ ଏଠି। ବହୁତ ଥର ବି ଘର ଆମେ ଖାଇଛୁ। ଦେଖନ୍ତୁ ଏଇଟା ଛୋଟ ପୋଖରୀଟା ଖୋଳିଛୁ ଆମେ। ଏଇଟା ବହୁତ ଗଛ ବି ଆମେ ଲଗେଇଛୁ। ଲଗେଇଲା ପରେ ଦେଖନ୍ତୁ ବାଉଁଶ ବଦାଟା ଗଛ। ଏଇଠି ପୋଖରୀଟା ହେଇଛି ମାଛ ଧରୁ ଆଉ କିଛି ଦିନ ପରେ ମାଛ ବି ଧରିବୁ। ଏଇ ଟୋଟାଲ ରାଉଣ୍ଡିଂ କରି ଆମର